ଗଞ୍ଜାମ ଜିଲ୍ଲାରେ ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା ଏସ୍ଏମ୍ଆଇଟିର ସାମ୍ବାଦିକତା ଓ ଗଣଯୋଗାଯୋଗ ବିଭାଗର ଅଧ୍ୟକ୍ଷାଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏସ୍ଏମ୍ଆଇଟିର ସଭାପତି ଡକ୍ଟର ଭଗବାନ ଗନ୍ତାୟତ ଅଧ୍ୟକ୍ଷତା କରିଥିବା ବେଳେ ସମ୍ପାଦକ ଜାମୁଲା ଶଙ୍କର ନାରାୟଣ ଓ ଯୁଗ୍ମ ସମ୍ପାଦକ ପ୍ରମୋଦ ପଣ୍ଡା ଉପସ୍ଥିତ ଥିଲେ। ଏସ୍ଏମ୍ଆଇଟି ଅନୁଷ୍ଠାନର ସାମ୍ବାଦିକତା ଓ ଗଣଯୋଗାଯୋଗ ବିଭାଗର ଅଧ୍ୟକ୍ଷା ଡକ୍ଟର ଭାରତୀ ବାଳା ପଟ୍ଟନାୟକଙ୍କ ଏହି ବିଦାୟକାଳୀନ ସମ୍ବର୍ଦ୍ଧନାରେ କଲେଜର ଛାତ୍ରଛାତ୍ରୀଙ୍କ ସମେତ ସମସ୍ତ ଅଧ୍ୟକ୍ଷ ଏବଂ ଅଧ୍ୟକ୍ଷାମାନେ ଦୁଃଖ ପ୍ରକାଶ କରିଛନ୍ତି। ଅଧ୍ୟକ୍ଷା ଭାରତୀ ବାଳା ଏକ ସୁନାମ ଧନ୍ୟ ଶିକ୍ଷାବିତ୍ ସହିତ ଏକ ସରଳ ହୃଦୟ ମହିଳା ଅଟନ୍ତି ବୋଲି କଲେଜର ସଭାପତି କହିଛନ୍ତି। ଏହି କଲେଜକୁ ମୁଁ କେବେ ବି ମୋର କର୍ମଭୂମି ନୁହେଁ, ବରଂ ନିଜର ପରିବାର ରୂପେ ଗ୍ରହଣ କରିନେଇଥିଲି। ଛାତ୍ରଛାତ୍ରୀମାନେ ହିଁ ମୋର ବଳ। ମୁଁ କେଉଁଠାରେ ବି ରହିଲେ ମଧ୍ୟ ସେମାନଙ୍କ ଉଜ୍ଜଳ ଭବିଷ୍ୟତ ନିମନ୍ତେ ଛାଇ ପରି ରହୁଥିବି ବୋଲି ବିଦାୟୀ ଅଧ୍ୟକ୍ଷା କହିଥିଲେ। ସେ ଦୃଢ଼ ଇଚ୍ଛାଶକ୍ତି ସମ୍ପନ୍ନ ମହିଳା ଓ ଯେଉଁ ଅନୁଷ୍ଠାନକୁ ଯିବେ ସେ ଅନୁଷ୍ଠାନ ସମେତ ନିଜର ସଫଳତାର ପାହାଚ ନିର୍ମାଣ କରିବେ ବୋଲି ଅନୁଷ୍ଠାନର ପୂର୍ବତନ ଛାତ୍ର ନିର୍ମଳ ପ୍ରସାଦ ସାହୁ ନିଜ ମତବ୍ୟକ୍ତ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମକୁ ଅଧ୍ୟାପକ ହରିଶ ବେହେରା ପରିଚାଳନା କରିଥିବା ବେଳେ ଅଧ୍ୟାପକ ଶ୍ରୀକାନ୍ତ ଜେନା, ଅଧ୍ୟାପିକା ସୋନାଲି ଗନ୍ତାୟ ସମେତ ଅଧ୍ୟାପିକା ସ୍ମିତା ସିନି ମହାପାତ୍ର ଉପସ୍ଥିତ ଥିଲେ। ଶେଷରେ ପୁଷ୍ପଗୁଚ୍ଛ ଦେଇ ବିଦାୟୀ ଅଧ୍ୟକ୍ଷଙ୍କୁ ସମ୍ବର୍ଦ୍ଧନା ସହିତ ନୂତନ ନିଯୁକ୍ତି ନିମନ୍ତେ ଶୁଭକାମନା କରିଥିଲେ। ଏଥିରେ ଦ୍ୱିତୀୟ ବର୍ଷର ଛାତ୍ର ରୂପେଶ ପଣ୍ଡା ଓ ସୁଶାନ୍ତ ପଣ୍ଡା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସେପରି ଅନୁଷ୍ଠାନର ସମସ୍ତ କର୍ମଚାରୀ ସମେତ ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ନିର୍ମଳ ପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଫର ଓଡ଼ିଶା।